କଳାହାଣ୍ଡିର କରିତକର୍ମା ଠିକାଦାର ବଣ୍ଟି ଅଗ୍ରୱାଲକୁ ନେଇ ସାରା ରାଜ୍ୟରେ ଚହଳ। ପାଞ୍ଚଟି ଜିଲ୍ଲାରେ କେମିତି ବୁଣିଲା ଜାଲିଆତିର ଜାଲ। ବଡ଼ ସହରରେ କୋଟି କୋଟି ଟଙ୍କାର ଫେକ୍ ଟିଡିଆର ଦେଇ କେମିତି ବଡ଼ ବଡ଼ କାମ ହାତେଇଲା ବଣ୍ଟି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ହେଲେ ବଦ୍ରା ବଣ୍ଟି କିଏ, ଏତେ କମ୍ ସମୟରେ କ'ଣ ଚମତ୍କାର କରି ସେ ଚକୋଲେଟ୍ ବେପାରୀରୁ କୋଟିପତି କଣ୍ଟ୍ରାକ୍ଟର ପାଲଟିଲା, ତାକୁ ନେଇ ଦେଖିବା ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ବଣ୍ଟି ଅଗ୍ରୱାଲ ଚକୋଲେଟ୍ ବେପାରରୁ ଚାଲାକ୍ କଣ୍ଟ୍ରାକ୍ଟର, ଦୋକାନୀରୁ ଜାଲ କାରବାର କରି ସାଜିଲେ କୋଟିପତି। କଳାହାଣ୍ଡି କୋକସରା ବ୍ଲକ ଡୁଡୁକା ଠେଙ୍ଗା ଗାଁର ଏହି ଘରୁ ଆରମ୍ଭ ହୋଇଥିଲା ବଣ୍ଟିଙ୍କ ଯାତ୍ରା। ଏଇଠି ପରିବାର ସହିତ ରହିବା ବେଳେ ଚକୋଲେଟ୍ ସହିତ ଛୋଟମୋଟ ବେପାର କରୁଥିଲେ ବଣ୍ଟି। ଠିକାଦାରଙ୍କୁ ମେଟାଲ ଯୋଗାଇ ସମ୍ପର୍କ ବଢ଼ାଇବା ପରେ ନବରଙ୍ଗପୁର ଝରିଗାଁରେ ଠିକା କାମ ବୁଝାସୁଝା କରିବା ଆରମ୍ଭ କରିଥିଲେ, ଆଉ ଧୀରେ ଧୀରେ ନିଜ ନାଁରେ କାମ ଆଣି ବଣ୍ଟି ସାଜିଲେ ଠିକାଦାର। କିଛି ଦୋକାନ ଗୋଟେ ଦେଇଥିଲା, ଦୋକାନ ମନ୍ତି ଚକୋଲେଟ ଦେଇଥିଲି, ବିସ୍କୁଟ ସପ୍ଲାଇ କରୁଥିଲା। ତାପରେ ମୁନ୍ସି ହେଲା, ମୋର ମହାବୀର ଆଜ୍ଞା ପାଖେ ସେ ଗାଡ଼ି ଫାଡ଼ି ଲଗେଇ କରି ମୁନ୍ସି କାମ କରି କରି ଏବେ ଠିକାଦାର ବନଲା। ଝରିଗାଁ ବାଟକେ ସେ ମୁନ୍ସି ଥିଲା, ହେନୁ କେତେ ଠିକା ଫିକା କରି କରି ତାର ସଙ୍ଗେ ପାର୍ଟନର କରି କରି ସେ ହିସାବରେ ସେ ଠିକାଦାର ହେଇଯାଇଛି। ଆରେ ବଣ୍ଟି ଅଗ୍ରୱାଲ ମୁନ୍ସି ହିସାବରେ କାମ କରୁଥିଲା କହୁଥିଲେ, ହେଲେ ସେ ବଣ୍ଟି ଅଗ୍ରୱାଲ ମୋର ସଙ୍ଗେ ମିଶିକିନା ଯାଇକିନା ସାଇଡ଼ରେ ପେମେଣ୍ଟ ଫେମେଣ୍ଟ କରୁଥିଲୁ ଆମେ, ଆଉ ସବ୍ଲେଟ୍ରେ କାମ ଧାମ କରିକିନା ଏବେ ସେ ସ୍ପେଶାଲ କ୍ଲାସ ସୁପର କ୍ଲାସ ସବୁ କ୍ଲାସ କରି ପକାଲା ସେ ଆର କାମ ଧାମ କରୁଛେ। କୋକସରାରୁ ଆରମ୍ଭ ହେଲା କରିତକର୍ମା କଣ୍ଟ୍ରାକ୍ଟରଙ୍କ ଯାତ୍ରା। ଭବାନୀପାଟଣା ଆସି ବଣ୍ଟି ବୁଣିଲେ କଳାକାରନାମାର ଜଲ। ଫେକ୍ ଟିଡିଆର ଦେଇ ମାଲାମାଲ ହେବା ପରେ ଭବାନୀପାଟଣା ଇରିଗେସନ କଲୋନୀର ଆରତୀ ଆପାର୍ଟମେଣ୍ଟର 401 ନମ୍ବର ଫ୍ଲାଟକୁ ଉଠି ଆସିଲେ ବଣ୍ଟିଙ୍କ ପରିବାର। ତାପରେ ଆଧିପତ୍ୟ ସହ ବଢ଼ିଲା ସାମ୍ରାଜ୍ୟ, ରାସ୍ତାରୁ ଗୃହ ନିର୍ମାଣ ଯାଏଁ ସବୁ କାମ ହାତେଇଲେ ବଣ୍ଟି। ଆସିଲା ନୂଆ ଆପାର୍ଟମେଣ୍ଟ, ପ୍ଲଟ, ଗାଡ଼ିଘୋଡ଼ା। ଭବାନୀପାଟଣା ରେଳ ଷ୍ଟେସନ ଛକ ଉପରେ ଏଇଠି ରହିଛି ବଣ୍ଟିଙ୍କ ଅଫିସ, ସୁରଜ ଇନ୍ଫ୍ରା, ସୁରଜ ବିଲ୍ଟେକ୍, ସୁରଜ ଏଣ୍ଟରପ୍ରାଇଜେସ୍ ଏବଂ ସୁରଜ କନ୍ଷ୍ଟ୍ରକ୍ସନ। ରେଳ ଷ୍ଟେସନ ରାସ୍ତାରେ ନିର୍ମାଣାଧୀନ ଏକ ଆପାର୍ଟମେଣ୍ଟରେ ବି ବଣ୍ଟି ପୁଞ୍ଜି ଲଗାଇଥିବା ଚର୍ଚ୍ଚା ହେଉଛି। ଦଶନ୍ଧି ଦଶନ୍ଧି ଧରି ଠିକା କାମ କରୁଥିବା କଣ୍ଟ୍ରାକ୍ଟର ସମ୍ପତ୍ତି ଠୁଳ କରିପାରୁନଥିବା ବେଳେ ବଣ୍ଟି କମ୍ ସମୟରେ କେମିତି ଏତେ ମାଲାମାଲ ହେଲେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଆମକୁ ସେ ହାତେଇକି ଜାଲ ଟିଡ଼ିଆ ଦେଇକି କାମ କରୁଛି, ଆଉ ଜାଲ ମାନେ ପଇସା ପତ୍ରରେ ସେ କାରବାର କରୁଛି, ସେ ବଡ଼ ଲୋକ ନ ହେବ ଆଉ ସେ କିଏ ହେବ। ସେ ଆଗରୁ ଗୋଟେ ବହୁତ ବଡ଼ କଣ୍ଟ୍ରାକ୍ଟର ଥିଲେ, ତାର ବି ଏଥିରେ ବିଲ୍ଡିଂ ଥିଲା, ସେ ବିଲ୍ଡିଂ ବି ସେ କିଣି ନେଇଛି ବୋଲି ଆମେ ଶୁଣିଛୁ। ଖାଲି ଏତିକି ନୁହେଁ, ବଣ୍ଟି ନାଁରେ ଅନେକ ବେନାମୀ ସମ୍ପତ୍ତି ରହିଥିବା ମଧ୍ୟ କୁହାଯାଉଛି। ଜାଲ ଟିଡିଆର ଘଟଣା ଇଟିଭିରେ ପର୍ଦ୍ଦାଫାସ ହେବା ପରେ ଭବାନୀପାଟଣାରେ ଥିବା ଗୋଟିଏ ଲଜ୍ରୁ ତାଙ୍କ କମ୍ପାନୀର ବୋର୍ଡ ହଟାଯାଇଛି। ତାଙ୍କ ବିରୁଦ୍ଧରେ, ତାଙ୍କ ବାପାଙ୍କ ବିରୁଦ୍ଧରେ 420 ଦଫାରେ ପୋଲିସ ମାମଲା ରୁଜୁ କରିଛି। ତେବେ ପୋଲିସର ପଞ୍ଜାରେ ବଣ୍ଟି ଅଗ୍ରୱାଲ କେବେ ଧରା ପଡ଼ୁଛନ୍ତି, ତେବେ ତାରି ଉପରେ ସଭିଙ୍କ ନଜର ରହିଛି। ଭବାନୀପାଟଣା ପ୍ରଶାନ୍ତ ପଣ୍ଡା, ଇଟିଭି ନ୍ୟୁଜ୍।